जय जगन्नाथ मम्ला नायक बर्तान र सबुठु बड आउ केवल बछा बछा ब्रेकिंग न्यूज़ रा खबर रकृत भिडियो शेष पर्यन्त गएक नक आरम्भ जय जगन्नाथ नम्बर वान् छ एकै हजार को, को मिल चाकि କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚାକିରି ଆଶାୟୀଙ୍କ ପାଇଁ ଏକ ସୁସମ୍ବାଦ କେନ୍ଦ୍ର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏକୋଇଶ ହଜାରରୁ ଅଧିକ ପଦବୀ ବାହାରିବ ଉଭୟ ଟିଚିଂ ଓ ନନ୍ ଟିଚିଂ କ୍ଷେତ୍ରରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯିବ ଖାଲି ଥିବା ପଦବୀଗୁଡ଼ିକ ଆସନ୍ତା ଛଅରୁ ଆଠ ମାସ ମଧ୍ୟରେ ପୂରଣ ହେବ এনেই প্ৰক্ৰিয়া আৰম্ভ হৈ সূচনা দেখিছোঁ কেন্দ্ৰ শিক্ষামন্ত্ৰী ধৰ্মেন্দ্ৰ প্ৰধান এই নিযুক্তি সম্পৰ্কে কেন্দ্ৰ শিক্ষামন্ত্ৰী শ্ৰী প্ৰধান ঘোষণা কৰি আচল ছুডিক পূৰণেই নিযুক্তি প্ৰক্ৰিয়া সমাপ্ত হ'ব এই পদবীগুড়িকৰ পূৰণলৈ কেন্দ্ৰ চৰকাৰ পক্ষ আৱশ্যক নিযুক্তি প্ৰক্ৰিয়া আৰম্ভ হৈ যায় ৰাজ্যসভাৰে এক লিখিত প্ৰশ্নৰ উত্তৰদেশ শ্ৰী প্ৰধান যে কেন্দ্ৰীয় বিশ্ববিদ্যালয়গুড়িক শিক্ষক ସତେଇଶ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି ପୂର୍ବରୁ ଚାରି ହଜାରରୁ ଅଧିକ ଶିକ୍ଷକ ପଦବୀ ପୂରଣ ନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଚାକିରି ପାଇଁ ଆଶାୟୀ ଥିବା ଯୁବକ ମାନେ ଏଥିରେ ବେଶୀ ଉପକୃତ ହେବେ ନମ୍ବର ଟୁ ମେ ପହିଲାରୁ ସକାଳ ଛଅରୁ ପାଠ ପଢା ସମୟ ପରିବର୍ତ୍ତନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଦାବି ମେ ପହିଲାରୁ ସକାଳ ଛଅଟାରୁ ନଅଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠ ପଢା ଚାଲୁ ରହିବ ବୋଲି ଗଣଶିକ୍ଷା ବିଭାଗ ଶନିବାର ନିଷ୍ପତ୍ତି ନେଇଛି ତେବେ ଏହି ସମୟ ସାରଣୀକୁ ବିରୋଧ କରିଛି ପ୍ରାଥମିକ ଶିକ୍ଷକ ସଂଘ ସଂଘର ସଭାପତି ଭୁବନାନନ୍ଦ ମହାରଣା କହିଛନ୍ତି ଯେ କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବାରୁ ତାହାକୁ ଲର୍ଣ୍ଣିଂ ରିକଲାରୀ ପ୍ରୋଗ୍ରାମ ମାଧ୍ୟମରେ ଭରଣା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ପିଜି ଶ୍ରେଣୀର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ବିଦ୍ୟାଳୟ ସ୍ତରରେ ସରକାର ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସକାଳ ଛଅଟାରୁ ପ୍ରଥମ ଶ୍ରେଣୀର ପିଲାମାନେ କିପରି ବିଦ୍ୟାଳୟକୁ ଆସିପାରିବେ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଶିକ୍ଷାଦାନ ସମୟକୁ ସକାଳ ଛଅଟା ତିରିଶରୁ ନଅଟା ପର୍ଯ୍ୟନ୍ତ ପରିବର୍ତ୍ତନ କରିବାକୁ ସଂଘ ଦାବି କରିଛି ଦୁଇ ବର୍ଷ ଧରି କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ଏହାକୁ ମେ ପହିଲାରୁ ଜୁନ୍ ଛଅ ତାରିଖ ଅର୍ଥାତ୍ ମାତ୍ର ପଇଁତିରିଶ ଦିନ ମଧ୍ୟରେ ରିକଭରି କରିବା খাদ সফল হৈ পাৰিব নাই বুলি সংঘ যুক্তি বাঢ়িছে বিভাগৰ তৃতীয় পক্ষ দ্বাৰা ব্ৰিজ কোৰ্চ শিক্ষা দানৰ তদাৰক কৰলে নিযুক্ত হৈ বি আচিচি বি ଓ ଅନ୍ୟ ପଦାଧିକାରୀମାନେ କ'ଣ କରିବେ ବୋଲି ସଂଘ ପ୍ରଶ୍ନ କରିଛି ତେବେ ମେ ପହିଲାରୁ ଜୁନ୍ ଛଅ ତାରିଖ ପର୍ଯ୍ୟନ୍ତ ବ୍ରିକ୍ କୋର୍ସ ପାଇଁ ନିର୍ଦ୍ଧାରଣ କରାଯାଇଥିବା ସମୟ ସକାଳ ଛଅଟା ବଦଳରେ ଛଅଟା ତିରିଶରୁ ନଅଟା କରିବା ପାଇଁ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ସାଧାରଣ ସମ୍ପାଦକ ବିଭୁପ୍ରସାଦ ସାହୁ କୋଷାଧ୍ୟକ୍ଷ ଗୋପାଳ କିଶୋର ସେନ ଦାବି କରିଛନ୍ତି ନମ୍ବର ଥ୍ରୀ ଚତୁର୍ଥ ଲହର ଆଶଙ୍କା ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଲ୍ଲୀ ଭଳି କିଛି ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସଜାଗ ହେଲେ ରାଜ୍ୟ ସରକାର ରାଜ୍ୟରେ ପଜିଟିଭ୍ ରେଟ୍ କମ୍ ରହିଛି ତଥାପି ଆଗାମୀ ଚତୁର୍ଥ ଲହର ପାଇଁ ସତର୍କ ରହିବାକୁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ରାଜ୍ୟରେ ବହୁତ କମ୍ ପଜିଟିଭ୍ ବାହାରୁଛି ସାତରୁ ଆଠ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ କେସ୍ ନାହିଁ ତେଣୁ ଆମର ସେପରି ଆତଙ୍କିତ ହେବା ପରିସ୍ଥିତି ନାହିଁ ତଥାପି ସେପରି କିଛି ପରିସ୍ଥିତି ହେଲେ ବା ଲକ୍ଷ୍ୟ ରଖି ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଉଛୁ ସମସ୍ତେ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁଯାୟୀ ଟେଷ୍ଟ ବଢାଯାଇଛି ସନ ଉପରେ ନଜର ରଖାଯାଇଛି ନମ୍ବର ଫୋର ଏପ୍ରିଲ ଏକୋଇଶ ତାରିଖରେ ଲାଲକିଲ୍ଲା ରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି ଜାଣନ୍ତୁ ଦେଶବାସୀଙ୍କ ସାମ୍ନାରେ କେଉଁ ପ୍ରସଙ୍ଗ ରଖିବେ ପ୍ରଧାନମନ୍ତ୍ରୀ ଶିଖ ଗୁରୁ ତେଗ ବାହାଦୁର चारिशत प्रकाश दिवस एप्रिल तारीख एप्रि एकै अवसर पडुर् प्रधानमन्त्री नरेन्द्र मोदी लालकिलु देशवासीको सम्बोधन गरे पनि जनापडि यही अवसरले एप्र कि एकैस तारिखले लालकिल एक समागम विशाड प्रस्तुति जोर दिल्ली सिख गुरुद्वार कमिटर अध्यक्षको सूचना मुताबक एप्र तारीख तारिखले गृहमंत्री अमित शाह यही समगम शुभारंभ शुभारम्भ गरे अन्यपटे संस्कृति मंत्रालय र सूचना मुताबक अवसरले प्रधानमन्त्री एक मुद्रा डाक टिकेट जारी

ଭ୍ଲଦମିର୍ ଜେନେଲିକ୍ସ ବିଶ୍ୱ ସମୁଦାୟକୁ ଚେତାଇବାକୁ ଯାଇ କହିଛନ୍ତି ଯେ ଆଗାମୀ ଦିନରେ ରୁଷ ପକ୍ଷରୁ ପରମାଣୁ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏଥିପାଇଁ ଆଉ ଅପେକ୍ଷା ନକରି ପ୍ରସ୍ତୁତ ରହିବା ଜରୁରୀ ବୋଲି ଜେନେଲିକ୍ସ କହିଛନ୍ତି ରୁଷ ଆଣବିକ ଅସ୍ତ୍ର ବ୍ୟବହାର କରିବା ନେଇ ନିଷ୍ପତ୍ତି ନେଇସାରିଥିବାରୁ ସେ ନେଇ ଆଉ ଗୋଟିଏ ମୁହୂର୍ତ୍ତ ବିଳମ୍ବ କରିବା ଉଚିତ ନୁହେଁ ୟୁକ୍ରେନ୍ ତଥା ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଏଥିପାଇଁ ବିକିରଣ ନିରୋଧୀ ଔଷଧ ଏବଂ ବିମାନ ଆକ୍ରମଣ ନିରୋଧୀ ଆଶ୍ରୟସ୍ଥଳ ନିହାତି ଆବଶ୍ୟକ ରୁଷ ସେନା ଯେକୌଣସି ସମୟରେ ପରମାଣୁ ଔଷଧ ବ୍ୟବହାର କରିପାରନ୍ତି ବୋଲି ଜେନେଲିକ୍ସି ଅବଗତ ହୋଇସାରିଛନ୍ତି ବୋଲି କହିଛନ୍ତି ସେ ଆହୁରି ମଧ୍ୟ କହିଛନ୍ତି ଯେ ମାରି ପଲେ ରୁଷ ସେନା ଚଳାଇଥିବା ନର ସଂହାର ଓ ଧ୍ୱଂସଲୀଳା ସବୁ ପ୍ରକାରର ବୁଝାମଣା ପାଇଁ ପଥରୋଧ କରିପାରେ रक्षाको युक्रेन पाश्चात्य राष्ट्र अधिक सहायता आवश्यक जेनलिक परिस्थिति अनवीय जि अनि माटो चेष्टा नम्बर सिक्स राज्यले पुणी बढिला जी बस राज्य राज्यले पुणी बढिला जीवाही बस भडा अटोमेटिक मेकानिजम आधारले बस भडा बढी बस भडा वृद्धि नै राज्य घरै बस मालिक संघ साधारण संपादक देवेंद्र साहू सूचना घरै बस मालिक सूचना अनुसार साधारण किमिटर पिछा वृद्धि साधारण बस किमी पिछा रु बयान पैसा पाइन्छ एक्सप्रेस बस भा रु छयानब्बे पैसा एसी डिलक्स भा चारि पैसा वृद्धि पाइन्छ पूर्व किमी पिछा एक टा एकति पैसा ए पैसा डिलक्स भडा एक टा अनसाठी रु एक তেষি পইচা কৃদ্ধি পাইছে ছপৰ প্ৰিমিম বছ ভৰা কি পিছা ছা ব্ব প্ৰিমিম ভৰা কি পিছা দুইটকা ছয়ল পইচা থকা এবঢ়ি দুইটংকা तेपन पैसा हुन्छ नम्बर सेभेन प्रधानमन्त्री नरेन्द्र को ले ले पाकिस्तान प्रधानमन्त्रीको चिठी दुई देश र शान्तिपूर्ण सम्पर्क पनि दले आह्वान प्रधानमन्त्री नरेन्द्र मोदीको चिठी लेखि नुआ नधानमन्त्री शाहबाज शरीफ दुई देशमा उत्तम तथा शान्तिपूर्ण संपर्क स्थापन से आह्वान शाहबाज चिठीले जम्मू काश्मीर समेत विभिन्न प्रसङ्ग र प्रतिकार गर्छ शाहबाज भारत सहित शान्तिपूर्ण तथा सहकारी संपर्क स्थापन पनि चाहन्छ इस्लाम बाद पूर्व पाकिस्तान पाकिस्तानर प्रधानमंत्री भाव शपथ शाहबाज शाहबाजको ट्विट गरि शुभेच्छा मोदी भारत शांति शान्ति स्थिरता कामना कमना पाकिस्तान आतंकवाद आतङ्कवादमुक्त अञ्चल पालटिति बोली आशा रखिति लेखिए प्रधानमंत्री नरेन्द्र मोदी प्रधानमंत्री भाव शपथ नाहवाजे काश्मीर प्रसंगर समाधान न समधानहेवा पर्यन्त भारत सहित कि शान्ति आलोचना पारेको नम्बर एट परलकै प्रख्यात सङ्गीतज्ञ प्रफुल्लकर शोक प्रकाश कले केन्द्रमन्त्री प्रधानमन्त्री ए आन्ध्र राष्ट्रीय सम्मान सह सङ्गीतज्ञ प्रफुल्लकरको शेषकृत्य गतकाली पुरी स्वर्गद्वारे होला शेषकृत्य शेषकृत्य समय राज्य सरकारको पक्ष दुईजना मंत्री उपस्थित रहिले वियोग वियगले गभीर शोक प्रकाशको घोषणा गरिन्छ मुख्यमंत्री नवीन पट्टनायक ଶୋକବାର୍ତ୍ତାରେ ସ୍ୱର୍ଗତ କୋରଙ୍କୁ ଯୋଶୋଶୀ କଳାକାର ଭାବେ ବର୍ଣ୍ଣନା କରିଥିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ସଙ୍ଗୀତଜ୍ଞ ତଥା ସଙ୍ଗୀତ ନିର୍ଦ୍ଦେଶକ ଭାବେ ସେ ଅନେକ ଗୌରା ବା ଜଳକୀର୍ତ୍ତି ସ୍ଥାପନ କରିଛନ୍ତି ତାଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସ୍ଥାନ ଘଟାଇଛି ତାଙ୍କର ସ୍ୱତନ୍ତ୍ର ସଙ୍ଗୀତ ରଚନା ଶୈଳୀ ଓ ନିର୍ଦ୍ଦେଶନା ଲୋକଙ୍କ ହୃଦୟରେ ତାଙ୍କୁ ସର୍ବଦା ଅମର ରଖିବ ନମ୍ବର ନାଇନ୍ ଅଜାନ୍ ସମୟରେ ଲାଉଡ ସ୍ପିକରରେ ବାଜିବନି ହନୁମାନ ଚାଳିଶା ନାସିକ ପୋଲିସ କମିଶନରଙ୍କ ବଡ଼ ନିର୍ଦ୍ଦେଶ অজান হনুমান চালিশাক বঢ়ু ভিতৰত নাচিক প্ৰশাসন এক বড় নিষ্পতি এণিকি লাউড স্পিকৰ হনুমান চালিশা আৰু ভজন বজাইমতি নেব অজানে পোন্ধৰ মিনিট পূৰ্বা পোন্ধৰ মিনিট পৰে হি লাউডৰ হনুমান চিৰিছা আৰু ভজন বজাইক অনুমতি মছজিদে শেহে মিটৰ ভিতৰত হনুমান চালিশা লাউড স্পিকৰ বজাইক অনুমতি মিলিব নাহি নাচিক পুলিচ কমিশনৰ দীপক পাণ্ডে কৈছিল ৰাজ্যৰে শান্তি আৰু আইন শৃংখলা পাৰ্থিতি দৃষ্টিৰে ৰখি এভাগ নিষ্পত্তি তিনি মে পৰ্যন্ত সমস্ত ধাৰ্মিক স্থলৰে লাউডস্পিকৰ ব্যৱহাৰ অনুমতি নেব ই যদি নিয়ম ভংগ কৰে তেওঁ বিৰুদ্ধে দৃঢ় কাৰ্যানুষ্ঠানিয়া যাব তে ৰাজ্যৰে আইন শৃংখলা ব্যৱস্থা কুই গতকা মহাৰাষ্ট্ৰ মুখ্যমন্ত্ৰী উদ্ধৱ ঠাকৰে আৰু গৃহমন্ত্ৰী দিলীপ বালচে পাটিলেৰে বৈঠক হৈছিল কেৱল নাচিক নুহে মাৰাষ্ট্ৰৰ বিভিন্ন স্থানলৈ এই নিষ্পত্তি লাগু কৰা বুলি সূচনা মিলিছে নম্বৰ টেন তিনিদিনীয়া ভাৰত গস্তু এচ মুখ্য গেব্ৰে এছস প্ৰধানমন্ত্ৰী মোদী যুজৰাট তিনিদিনীয়া ভাৰত গস্তৰে আছুন ডব্লু এচ বিশ্বাস্থ্য সংগঠনৰ মুখ্য ডা টেডৰছ গেব্ৰেছ ভাৰতৰ পহঁচিব প্ৰধানমন্ত্ৰী মোদী গুজৰাট যিবাৰে গুৰুত্বপূৰ্ণ প্ৰকল্প গ্ল'ব চণ্টৰ ফৰ ট্ৰাডিচনাল মেডৰ শিলান্যাস কৰাৰ কাৰ্যক্ৰম ৰ গছ সময়ে প্ৰধানমন্ত্ৰী মোদী গান্ধীনগৰ বনাছকাঠা জামনগৰ ও দহদ বিভিন্ন কাৰ্যক্ৰমেৰে যোগদেৱ ৰবিবাৰ দিন পোষ্ট কৰি প্ৰধানমন্ত্ৰী বিভিন্ন ক্ষেত্ৰৰে এই প্ৰকল্প জীৱন যাপন ধাৰা কুজ কৰিবলৈ সহায়ক হব এই তিনিদিনীয়া গছ সময়ে তুমি বিশ্ব স্বাস্থ্য সংগঠনৰ মুখ্য ডা টেডৰছ গেব্ৰেচছ কেমেৰে উপস্থিত ৰবে গত কালি গেব্ৰেছ ৰাজকোটৰ পহি ৰাত্ৰি যাপন কৰিলে আজি সেই জামনগৰ ঠাই প্ৰধানমন্ত্ৰী মোদী হু গ্ল'ব চণ্টৰ ফৰ ট্ৰাডিছনাল মেডৰ শিলানা কৰে